ଆମ ସହିତ ରହିଛନ୍ତି ଯେଉଁ ମହିଳା ହକି ତାରକା ସୁନିତା ଲାକା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି ମ୍ୟାଡ଼ାମ୍, ଯଦି କହିବା ଆଦିବାସୀ ମହିଳାମାନଙ୍କର ଇଣ୍ଡିଆନ୍ ହକିରେ କ'ଣ ସବୁ ଭୂମିକା ରହିଛି ଓ କେତେ ମହିଳାମାନେ ଟ୍ରାଇବାଲ୍ ମହିଳାମାନେ ଆଗକୁ ଆସିବା ଦରକାର? ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ଖେଳିବା ବେଳେ ସେତେବେଳେ ମାନେ କିଛି ଜଣାନଥିଲା, ମାନେ ଗାଁରେ ବି ସେତେ ଖେଳୁନଥିଲେ। ତ ମାନେ ସିଲେକ୍ସନ୍ ହେଲା ପରେ ଆମେ ହଷ୍ଟେଲ୍ ଆସିଲୁ, ସେଠୁ ଆମେ ସବୁ ଶିଖିଲୁ। ସେଠୁ ଆମ ପାଇଁ ମାନେ ବହୁତ ଖୁସି କି ମାନେ ହଷ୍ଟେଲ୍ ଆସିକି ମାନେ ସବୁ ସ୍ପୋର୍ଟସ୍ର ଶିଖିଲୁ ଆଉ ଏତେ ଅଲିମ୍ପିକ୍ ଯାଏ ପହଞ୍ଚି ପାରିଲୁ, ସେଥିପାଇଁ ବହୁତ ଖୁସି ଅଛି। ଯଦି କହିବା ଗୋଟେ ଛୋଟ ଗାଁରୁ ଆପଣ ହକି ଷ୍ଟିକ୍ ଧରିଲେ, ତାପରେ ଅଲିମ୍ପିକ୍ ଖେଳିଲେ, ଗାଁ ପଡ଼ିଆରୁ ହକି ଷ୍ଟିକ୍ ଧରିବା, ପିଚ୍ ଉପରେ ହକି ଷ୍ଟିକ୍ ଧରିବା ଭିତରେ କ'ଣ ସବୁ ତଫାତ୍ ଦେଖୁଛନ୍ତି, କ'ଣ ସବୁ ଫରକ ଦେଖୁଛନ୍ତି ଆଉ କେମିତି ଲାଗିଲା ଆପଣଙ୍କୁ? ବହୁତ ଭଲ ଲାଗିଲା, କାହିଁକି ହଷ୍ଟେଲରେ ଆସିକି ମାନେ ମାନେ ଡିସିପ୍ଲିନ୍ ଶିଖିଲୁ ସେଠି ଖେଳିବା କେମିତି। ଆଉ କୋଚ୍ ମାନେ ଯେଉଁ ଥିଲେ ଆମର, ମୋର ଫାଷ୍ଟ କୋଚ୍ ଥିଲେ ଚୌଧୁରୀ ସାର୍ ଥିଲେ, ତାପରେ ସେଲବେଶ ଟପର୍ ସାର୍, ତାପରେ ଅମଲି ସାର୍, ତାଙ୍କଠୁ ଶିଖିକି ଆମେ ମାନେ ସବୁ ଯେତେ ବି ଶିଖିଛୁ ଆମେ ହଷ୍ଟେଲରୁ ଶିଖିଛୁ, ତ କେତେ ଉପରେ ଆମେ ଆସିପାରିଛୁ। ଆପଣ କେବେ ଭାବିଥିଲେ କି, କାହିଁକି ନା ଆପଣଙ୍କ ଆଗରୁ ଇଚ୍ଛା ଥିଲା କି ଭାବିଥିଲେ କି ଆପଣ ଅଲିମ୍ପିଆନ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଏବଂ କ'ଣ ଇଚ୍ଛା ଶକ୍ତି କ'ଣ ଥିଲା? କାହିଁକି ନା ମହିଳାମାନଙ୍କୁ ଏବେ ପ୍ରୋତ୍ସାହନ ଦିଆଯାଉଛି ସରକାରଙ୍କ ତରଫରୁ, ଆଗରୁ ଏତେ ଇଏ ନଥିଲା, ଏତେ ପ୍ରୋତ୍ସାହନ ନଥିଲା କି ଆଗରୁ ଏତେ ସୁଯୋଗ ମଧ୍ୟ ମିଳୁନଥିଲା ମହିଳାମାନଙ୍କୁ। ମୁଁ ଶ୍ରୀ ନବୀନ ପଟ୍ଟନାୟକ ସାର୍କୁ ବହୁତ ଧନ୍ୟବାଦ ଦେବା ଚାହୁଁଛି ଏତେ ଆମ ହକିକୁ ମାନେ ଏତେ ସପୋର୍ଟ କରିଛନ୍ତି କି ନାହିଁ, ଆଉ ବାକି ଗେମ୍କୁ ଏତେ ସପୋର୍ଟ କରିଛନ୍ତି। ଆଉ ଦେଖନ୍ତୁ ଏବେ ଗାଁ ଗାଁରେ ଆମର ବ୍ଲକ୍ ଯେଉଁ କରାହେଇଛି ସେଠି ଟର୍ ବ୍ଲକ୍, ସେଠି ମାନେ ଶିଖିକି ଆସୁଛନ୍ତି ଡାଇରେକ୍ଟ କି ଆମେ ଯେତେବେଳେ ଶିଖିଲୁ ସେତେବେଳେ ମାନେ କିଛି ନଥିଲା, ଏବେ ତାଙ୍କୁ ସବୁ ସୁବିଧା ଦିଆଯାଉଛି। ଆଉ ମୁଁ ଆଶା କରୁଛି କି ସେମାନେ ଭଲ ଶିଖିକି ଆଗେଇ ଯାଇ ଆସିପାରିବେ। ଯଦି କହିବା ସ୍ପୋର୍ଟସ୍କୁ ଆଗକୁ ନେବା ପାଇଁ କେବଳ ଆପଣ ହକି ଖେଳୁଛନ୍ତି ନା ଏ ଯେଉଁ ଗୋଟେ ରହିଛି କି ସ୍ପୋର୍ଟସ୍ ଖେଳିଲେ ଚାକିରିଟିଏ ପାଇଁ, ଚାକିରି ପାଇଁ ଆପଣଙ୍କର କ'ଣ ଥିଲା? ମୁଁ ତ ଯେତେବେଳେ ଖେଳିଲି ସେତେବେଳେ ମାନେ ଭାବିନଥିଲି କି ମୁଁ ଚାକିରି ବି କରିବି, କିନ୍ତୁ ମାନେ ଏତେ ମାନେ ମୋତେ ଚାନ୍ସ ମିଳିଲା ଖେଳିବା ପାଇଁ ଆଉ ଜବ୍ ମିଳିଲା, ବହୁତ ଖୁସି ଅଛି ଆଉ ବହୁତ ଖୁସି। ମୁଁ କହୁଛି ଆପଣ ଯେମିତି କହିଲେ କି ଆମେ ହକି ମହିଳା ମାନେ ଟ୍ରାଇବାଲ୍ ମହିଳାମାନେ କେମିତି ହକିକୁ ଆଉ ଟିକେ ଭଲସେ ପ୍ରାଧାନ୍ୟ ଦେଇପାରିବେ, ବା ଯଦି କହିବା ଯେଉଁ କିଛି ଜଣ ଅଛନ୍ତି କି ଚାକିରି କଲାପରେ ଛାଡ଼ି ଦେଉଛନ୍ତି ହକିକୁ, ତ ଆପଣ ସେଥିରେ କ'ଣ କହିବେ? ଏବେ ଦେଖନ୍ତୁ ଚାକିରି ତ ମିଳିଛି, ଚାକିରି ମିଳିଲା ପରେ ବି ଆମେ ଚାହୁଁଛୁ କି ସ୍ପୋର୍ଟସ୍ ପାଇଁ ମାନେ କାମ କରିବାକୁ ଚାହୁଁଛୁ, ଯେମିତି ମାନେ କୋଚିଂ ଦେଲେ ମାନେ ଆହୁରି ଛୁଆମାନେ ମାନେ ଶିଖିପାରିବେ ବୋଲି। କେତେ ପରିଶ୍ରମ କରନ୍ତି ଆପଣ ନର୍ମାଲି? ପରିଶ୍ରମ ଏବେ ବି ଚାଲିଛି, କାହିଁକି ଏବେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ମାନେ ରିଟର୍ନ ନେଲା ପରେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ପ୍ରିପାରେସନ୍ କରୁଛୁ ଆଉ ଖେଳୁଛୁ ଷ୍ଟେଟ୍ ପାଇଁ। ଆଗକୁ ଯେଉଁମାନେ ହକି ପାଇଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ନୂଆ ନୂଆ ଯୁବପିଢ଼ି ହୁଅନ୍ତୁ ବା ସେମାନେ ଆଗକୁ ହକିକୁ ଖେଳିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ? ମୁଁ ତାଙ୍କୁ ଏ ଟିପ୍ସ ଚାହୁଁଛି କି ସେମାନେ ଆସନ୍ତୁ, ମାନେ ପ୍ରାକ୍ଟିସ୍ କରନ୍ତୁ, ଭଲ ମେହନତ କରନ୍ତୁ, ନିଜେ ସେମାନେ ବି ଅଲିମ୍ପିକ୍ ଯାଏ ଖେଳିପାରିବେ। କହିବା ମ୍ୟାଡ଼ାମ୍, ଫିଟନେସ୍ ତ ବହୁତ ଜରୁରୀ, କାହିଁକି ନା ଯେହେତୁ ସ୍ପୋର୍ଟସ୍ ଓମେନ୍ ହିସାବରେ ଫିଟନେସ୍ ନିହାତି ଆବଶ୍ୟକ, ତ ଆପଣ କେମିତି କ'ଣ ମେଣ୍ଟେନ୍ କରନ୍ତି? କାହିଁକି ମାନେ ଖାଲି ଦୌଡ଼ିଦେଲେ ହେବନି, କାହିଁକି ସବୁ ସେଠି ଥାଏ, ଷ୍ଟ୍ରେନ୍ଥ ଟ୍ରେନିଂ ହେଲା, ରନିଂ ସବୁ। ତ ମୁଁ ଚାହୁଁଛି କି ସେମାନେ ବି ମାନେ କରନ୍ତୁ ଷ୍ଟେଟ୍ ଟ୍ରେନିଂ, ଗାଁରେ ବି ସବୁ ଦିଆହେଉଛି, ସେମାନେ ମେହନତ କରନ୍ତୁ। ଯଦି କହିବା ମ୍ୟାଡ଼ାମ୍, ଭାରତୀୟ ହକି ଦଳରେ କେବଳ ଡିଫେଣ୍ଡରଙ୍କ ସଂଖ୍ୟା ଅଧିକ, ଗୋଲକିପର କମିଯାଉଛନ୍ତି, ଫରୱାର୍ଡ଼ କମି, କ'ଣ କାରଣ ହେଇପାରେ? କାରଣ ତ କିଛି ନାହିଁ ମ୍ୟାଡ଼ାମ୍, ଦେଖନ୍ତୁ ଏବେ ଏବେ ଆସୁଛନ୍ତି ଜୁନିୟର୍ ଟିମ୍ରୁ ସେମାନେ, ମାନେ ଆମେ ଯେତେବେଳେ ଖେଳୁଥିଲୁ ସେତେବେଳେ ମାନେ ଆମକୁ ଟିକେ ଟାଇମ୍ ଲାଗିଲା ମାନେ ଟିମ୍ରେ ଆସିବା ପାଇଁ, 3-4 ବର୍ଷ ଲାଗିବ। ସେମାନେ ବି ଜୁନିୟର୍ ଏବେ ଆସୁଛନ୍ତି, ସେମାନେ ଆଗାମୀ ଦିନରେ ସେମାନେ ବି ମାନେ 3-4 ଜଣରୁ ବେଶୀ ବାହାରିବେ ଟିମ୍ରେ। ଆମର କାହିଁକି ଡିଫେଣ୍ଡର ଅଧିକ ଅଛନ୍ତି କିନ୍ତୁ ଗୋଲକିପର ଆଉ ଫରୱାର୍ଡ଼ଙ୍କ ସଂଖ୍ୟା କାହିଁକି କମୁଛି? କମୁଛିନି ସେ ମାନେ ଏବେ ଦେଖନ୍ତୁ ଅଛନ୍ତି ସେ ଜୁନିୟର୍ ସେ ନିଜେ ବାହାରିବେ, ତାକୁ ଟିକେ ଟାଇମ୍ ଲାଗିବ ବାହାରିବେ ସେମାନେ। ଯଦି କହିବା ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍ ରହିବ କି ଯେଉଁମାନେ ନୂଆ କରିକି ହକିକୁ, ହକି ହଉ କିମ୍ବା ଅଲଗା ବି କୌଣସି ସ୍ପୋର୍ଟସ୍ରେ ଭାଗ ନେବାକୁ ଚାହୁଁଛନ୍ତି ଟ୍ରାଇବାଲ୍ ମହିଳାମାନେ, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ? ମୁଁ ତାଙ୍କୁ ଏ କହିବାକୁ ଚାହୁଁଛି କି ସେମାନେ ଆସନ୍ତୁ, ମାନେ ମେହନତ କରନ୍ତୁ, ଆଉ ହକି ନାହିଁ ବାକି ଗେମ୍ କି ବି ସେମାନେ ଖେଳନ୍ତୁ, ସବୁ ଗେମ୍ ଖେଳିବା ଜରୁରୀ ଅଟେ, ଇଚ୍ଛା ଶକ୍ତି ଦରକାର ନିହାତି ଭାବରେ। ଯେଉଁ ସୁନିତା ଲାକ୍ରା ଥିଲେ ତାଙ୍କ ସହିତ ଆମେ କଥା ହେଇଥିଲୁ ଏବଂ ଯେଉଁ ଆଲୋଚନା କରିଥିଲୁ, ଯେଉଁ ତାଙ୍କର ଯେଉଁ ରହିଛି କି
ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଯାଏ। ତ ତାଙ୍କର ମଧ୍ୟ ସେଇ ଇଚ୍ଛା ଶକ୍ତି ଥିଲା ଏବଂ ସେଇ ଏଇ ଜାଗାକୁ ପହଞ୍ଚି ପାରିଲେ। ସବୁ ମହିଳାମାନେ ଆଦିବାସୀ ମହିଳା କୁହନ୍ତୁ ବା ଅନ୍ୟ ଯେଉଁ ମହିଳାମାନେ ଏଇ ସ୍ପୋର୍ଟସରେ ମାନେ ଖେଳକୁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଖେଳ ପ୍ରତି ଆଉ ଟିକିଏ ଆଗ୍ରହ ରଖନ୍ତୁ। ଇଚ୍ଛା ଶକ୍ତି ଥିଲେ ସବୁକିଛି ତୁଚ୍ଛ ହୋଇପାରେ। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।